ଏହେ କି ଗରିବ ରେ, କି କହିବୁନୁ କାହାକୁ ତୁ ୟୁଟ୍ୟୁବର ବୋଲି, ସେଟା ବେଜତ ହେଇଯିବା। ଲିଫ୍ଟ ଅନ୍ କଲି, ଝିଅ ବାହାରେ ରହିଗଲା। ଟିକେ ଜଲ୍ଦି ଆଇବୁ ନା ବେ, ଆଜି ଶନିବାରଟା ସକାଳ ମସ୍ତ ଟିକେ ଶୋଇବଲା ବେଳୁ ଧଡ ଧଡ ଗଡ଼ ଘାଡ଼ ସବୁ ଚାଲିଛି। ଉଠି ଦେଖିଲା ବେଳକୁ ଜଣାପଡ଼ିଲା ଆମ ଭଉଣୀ ଗୁଣବନ୍ତ ରେଡ଼ି ହଉଛନ୍ତି, ଭୁବନେଶ୍ୱର ଯିବେ। ଶଳା କଣ ଚୁଟି ଯାକ ଏଣ୍ଟିନା ପିରିଆ ଛିଡ଼ା ହେଇଛି। ଯିବା ଚାଲ ଭଉଣୀକି ଷ୍ଟେସନରେ ଛାଡିକି ପଳେଇ ଆସିବା, ଆଉ ରାତି ହଉଛି। ରେଡ଼ି ହେଲୁ ନା? କଣ ରେ ଖରଗୋଶ ପ୍ରିୟା ଲାଗୁଛି ରେ, ସିଦ୍ଧି ଦାସର ଭଉଣୀ କହିବୁ ବୋଲେ ମୋର ନାଁ କଟିଯିବ, କହିବୁନୁ କାହାକୁ ହେଲା। ଥାଉ ଆଉ କିଛି ଧର ନାହିଁ, ଆଉ ଟାଇମ ହେଲାଣି, ପାଞ୍ଚଟା ହେବାକୁ ଗଲାଣି, ସକାଳ ଛଅଟାରେ ଟ୍ରେନ ଅଛି ଆମକୁ। ହଉ ଗାଇଜ, ଆମ ଫ୍ଲାଇଟ ରେ ଯାଉଛୁ, ଷ୍ଟେସନ ବୋଲି ତ ଜାଣିଦେବେ ସବୁ। ହେ ହାରାମୀ, ଏଇଟା କେତେ ତୋଳି ଥିଲା? ହାରାମୀ କହିଲୁ ମତେ, ଟାଙ୍ଗାଳି ଖାଇବୁ ରା। ଲିଫ୍ଟ ଅନ୍ କଲି, ଝିଅ ବାହାରେ ରହିଗଲା। ଓ ନୋ, କି ଦୁଃଖ, ଆଉ ଥରେ ଉପରକୁ ଯିବାକୁ ପଡିବ। ଟିକେ ଜଲ୍ଦି ଆଇବୁ ନା ବେ, ଗାଡି ତ ଗାଡି ନ ପଳଉ ବି, ଲେଟ୍ ହେଲାଣି ସେମିତି ବି। ବଡ ସହରରେ ରହିଲେ ଏଇଟା ଏକା ଫାଇଦା, ତମେ ରାତି ଦିଟା ତିନିଟା ଚାରିଟା ପାଞ୍ଚଟା ଯେତେବେଳେ ବି କ୍ୟାବ୍ ଡାକ, କ୍ୟାବ୍ ପଳା ଆସିବ। ଆସି ତଳେ ଜଗିଥିଲା, ଚଲେ ବସ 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 ବସ, ଡେରି କରୁନି। ପ୍ରଥମ କାମ ହେଲା ଷ୍ଟେସନ ଆସିକି ପ୍ଲାଟଫର୍ମ ଟିକେଟ୍ ନବା, ନହେଲେ ବଡ଼ ଅସୁବିଧା ହେଇଯାଏ। ଭାଇ ପ୍ଲାଟଫର୍ମ ଟିକେଟ୍, ଭାଇ ଯାହା ହଉ ପ୍ଲାଟଫର୍ମ ଟିକେଟ୍ ମିଳିଗଲା, ଏବେ ଆଉ ଟେନସନ୍ ନାହିଁ, ପୋଲିସ ବାଲା ହେଲେ ବାଟେଇବିନି ତମକୁ। ତୁ କହୁଥିଲୁ ପ୍ଲାଟଫର୍ମରେ, ରେଲୱେ ଷ୍ଟେସନରେ ଏୟାରପୋର୍ଟ ପରି ବ୍ୟବସ୍ଥା ନାହିଁ, ଲାଉଞ୍ଜେ ମାଉଞ୍ଜେ ନାହିଁ, ଦେଖୁଛୁ କି ନାହିଁ? ଦେଖିକି ଏଇ ଶଳା ଶଳା, ଏ କଣ ବେ, ଏଯାକୁ ବି ନିଦରୁ ଉଠି ନାହାନ୍ତି କି ବେ? ଦେଇଟା ଦେ ଦେ, ଛାଡ଼ ଦେ ଶଳା, ଏସ୍କେଲେଟର ଯାହା ହେଲେ ଚଲଉ ନାହାନ୍ତି, କି ଦୁଃଖ। ଇଏ ବି ଏଠି ବି ଗୋଟେ ଲାଉଞ୍ଜ, ଏଇଟା ଫାର୍ଷ୍ଟ କ୍ଲାସ ଲାଉଞ୍ଜ, ଏୟାରପୋର୍ଟ ରେ ଗଲା ପରି ଫିଲ୍ ଆସୁନି ଝିଅ। ଶଳା କି ଲୋକ, ଏ ଟ୍ରେନଟା ରାଇଟ ଟାଇମରେ ଆସି ଯାଇଛି, ଯା ହଉ ଚଲ ଚଲ ଚଲ, ଚଢ ଚଢ ରେ, ଗେଟ୍ ଧରିଛି ମୁଁ, ଟେନସନ୍ ନେନି, ଚାଲ ଚାଲ ଚାଲ। ତୋ ସିଟ୍ଟା ଖୋଜେ ଖୋଜେ ଖୋଜେ, ପୁରା ପ୍ଲେନ୍ ପରିଆ ଫିଲିଂରେ ଏଇଠି ରଖିଦେଲି। ପଇସା ପତ୍ର ରଖିଛୁ ତ? ହଁ ନାଇଁ, ଆରେ ଟେନସନ୍ ନାହିଁ, ତୋ ଭାଇ ଅଛି ନା, ଟେନସନ୍ ନାହିଁ। ହ୍ୱାଟ ଖାଇବୁ ପିଇବୁ ମସ୍ତ, ଟେନସନ୍ ହବୁନୁ ହେଲା। ଏବେ ଏବେ ଭାଙ୍ଗା ଭାଙ୍ଗି କରୁନି ବେ, ବୁଡ଼ୁ ଆ ଶଳା, ପଇସା ଲାଗିବ ବେ। ଶୁଣୁନୁ ଝିଅ, ତୁ ମସ୍ତ ନା, ଏଇଟା ଟିକି ଦବୁ, ଦେଖେ ଏଇଟା ଏମିତି ଟିକି ଦବୁ, ଟିକି ଦେଇକି ପୁରା ଶୋଇପଡ଼େ, ଝିଅ ଦେଖିଲେ କିଏ ଉଠେଇବେନି, ଟୋକା ଥିଲେ ଲାତ ମାରି ଉଠାନ୍ତେ। କିଏ ଯଦି କଣ ଦବ ଖାଇବାକୁ ନବୁନୁ ହେଲା, ମୁଁ ଜାଣିଛି ପୁରା ଲୋଭି, ତୁ ଲୋଭି। ଯୋଉ ଦିନ ପାଞ୍ଚ ଟଙ୍କାର ମୂଲ୍ୟ ବୁଝିବୁ ନା, ବହୁତ ବଡ ସକ୍ସେସଫୁଲ ଆଦମି ହଉ, ନାଇଁ ଅରତ ହବୁ। ସବୁ ଖାଇବା ଜିନିଷ ଯାକ ଆଇଛି ହେଲା, ଲୁଟିକି ଖାଇବୁ ହେଲା, ପଇସା ପ୍ରବଳ ଦିଆ ହେଇଛି, ଛାଡ଼ିବୁନୁ। ଆଉ ମୁଁ ତ ତତେ ପଇସା ଦେଇଛି, ଯୋଉଠି ଦରକାର ହେଲା ଖାଇବୁ ହେଲା, ଲାଜ କରିବୁନୁ। ହଁ ମୁଁ ଯାଉଛି, ମୁଁ ଶୋଇନି ରାତି ସାରା ତୋ ପାଇଁ, ହଉ ଯା ଯା। ଆସିଲା ବେଳକୁ ଡଗ ଡଗ ମାରିକି କାର୍ରେ ପଳେଇ ଆସିଥିଲୁ, ଏବେ ଆଉ ପଇସା ନାହିଁ, ଶଳା ଟେମ୍ପରେ ଯିବାକୁ ପଡ଼ିବ। ସକାଳ ଛଅଟା ହଉଛି ଏ ପୁନେରେ, କି ଗରମ ଶଳା, ଅନ୍ୟ କୋଉଠି ଥିଲେ ତଳୁ ଥଣ୍ଡାରେ ମରିଯାଆନ୍ତେଣି। ତ ଗାଇଜ ଫାଇନାଲି ଘରକୁ ଆସିଗଲି, ଆମ ଆଖି ଯୋଉ ଜୋରରେ ମଡ଼େଲା, ରାତି ସାରା ଶୋଇନି ଝିଅକୁ ଛାଡ଼ିବା ଚକ୍କରରେ। ଆଇ ହୋପ୍ ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ଆମ ନର୍ମାଲ ଭିଡ଼ିଓଟା ଏଟା ଟିକେ ଅଲଗା ଥିଲା। ଯେ ତମମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ କମେଣ୍ଟ କରିକି କୁହ, ଆମେ ଡେଲି ଏମିତି ଭିଡ଼ିଓ ବି ପକେଇ ପାରିବୁ। ଏବେ ମୁଁ ଚାଲି ଭାଇ ଶୋଇବାକୁ, ଆଉ ମୋର ବଳ ନାହିଁ ଭାଇ, ଚଲ ଗୁଡ଼ ନାଇଟ୍।